ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳେ ବାହାରି ଯାଇଥିଲୁ ଶାରଳା ମନ୍ଦିର। ଆପଣମାନେ ଜାଣିଥିବେ ଜଗତସିଂହପୁରର ଝଙ୍କଡ଼ବାସିନୀ ମା ଶାରଳା। ମା ଶାରଳା ସବୁବେଳେ ଜଗତସିଂହପୁରବାସୀ କ'ଣ, ଓଡ଼ିଶାବାସୀ କ'ଣ, ପୁରା ଭାରତ, ପୁରା ପୃଥିବୀର ସବୁ ଲୋକମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଯାହାକି ଆମ ଜଗତସିଂହପୁରିଆ ଲୋକଙ୍କର ଭାରି ବିଶ୍ୱାସ। ଆଚ୍ଛା, ଚାଲନ୍ତୁ ଏବେ ଦେଖିବା ଆମ ଜଗତସିଂହପୁରର ଶାରଳା ମନ୍ଦିର, ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିର ଏବେ କେମିତି ଦେଖାଯାଉଛି। ଏବେ ଆମ ମନ୍ଦିରର ନବକଳେବର ହେଇ ଚାଲିଛି, ମାନେ କିଛି ତା ଦେହରେ ନୂଆ ନୂଆ ଗେଟ୍ ଠାରୁ ନୂଆ ନୂଆ ମାନେ ସବୁ ଜିନିଷ ଏବେ ଲାଗୁଛି, ଯେଉଁଟାକି ଆଗରୁ ଆମର ଏତେ ଡେଭଲପ୍ ନଥିଲା। ବର୍ତ୍ତମାନ ବହୁତ ସାରା ଡେଭଲପ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଶାରଳାଙ୍କର, ମା ଶାରଳାଙ୍କର ପୋଖରୀ, ଯେଉଁଠିକି ମା ଚାପ ଖେଳନ୍ତି। ଖରା ଯେତେବେଳେ ଅତ୍ୟଧିକ ଆସେ, ମାଆଙ୍କୁ ଥଣ୍ଡା ପବନ ଟିକେ ଲାଗି ହେବା ପାଇଁକି ଏଠି ଚାପ ଖେଳାଯାଏ। ଆଉ ସବୁ ଭକ୍ତମାନେ ଆସି ଏଇଠି ଟିକେ ହାତ ମୁହଁ ଧୋଇକି, ଗୋଡ଼ ଧୋଇକି, ଟିକେ ମୁଣ୍ଡରେ ପାଣି ପକେଇକି ଛିଞ୍ଚି ହେଇକି ଯାଆନ୍ତି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମାଆଙ୍କ ମନ୍ଦିରଟି ଧୀରେ ଧୀରେ ବହୁତ ସୁନ୍ଦର ହେଇ ହେଇ ଯାଉଛି। ଆଗରୁ ତ ବହୁତ ସୁନ୍ଦର ଥିଲା, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ତାକୁ ନବକଳେବର କରାଯାଉଛି ନା, ଆହୁରି ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ଏଠି ଆମେ ଟିକେ ଦୀପ ଜାଳିଲୁ। ଦୀପ ଜାଳିଲା ପରେ ମାଆଙ୍କ ଦର୍ଶନ କଲୁ, ମାଆଙ୍କ ପାଖରେ ଭୋଗ ଲଗେଇଲୁ, ତାପରେ ବେଢ଼ା ପରିକ୍ରମା ଟିକେ କଲୁ। ବହୁତ ଶାନ୍ତି ଲାଗିଲା। ବହୁତ ଦିନ ପରେ ମୁଁ ମନ୍ଦିର, ମାନେ ଶାରଳାଙ୍କ ମନ୍ଦିରକୁ ତ ଗଲି। ମାଆଙ୍କ ଡୋରି ନ ଲାଗିଲେ କେହି ତ ଯାଇପାରନ୍ତିନି ମୁଁ ଭାବେ, କାହିଁକିନା ମୁଁ ବହୁତ ଥର ଯାଏ, ଭାବେ ଆଜି ଯିବି ଆଜି ଯିବି କରିକି ଯାଇପାରେନି। କିନ୍ତୁ ମାଆଙ୍କ ଡୋରି ଲାଗିଲା, ମୁଁ ଯାଇକି ଆଜି ଦୀପଟେ ଜାଳି ମାଆଙ୍କ ପାଖରେ ଟିକେ ଦର୍ଶନ କରି ଆସିପାରିଲି। ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଦେଖୁଥିବେ ମାଆଙ୍କର କେମିତି ପତାକା ସୁନ୍ଦର ଭାବେ ଉଡ଼ୁଛି ପବନରେ। ବହୁତ ଶାନ୍ତି ଆନନ୍ଦ ଲାଗେ ଗୋଟେ ମନ୍ଦିରରେ ଗଲେ, ମନ୍ଦିରରେ କିଛି ସମୟ ବିତେଇଲେ ନିଜ ଆତ୍ମାକୁ ଶାନ୍ତି ଲାଗେ। ଆପଣମାନେ କେବେ ଏମିତି ଶାରଳା ମନ୍ଦିର ଯାଇଛନ୍ତି, ଆମ ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରକୁ? ଯଦି ଯାଇଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନେ କେବେ ଯାଇଥିଲେ ଆଉ ଆପଣଙ୍କୁ ମନ୍ଦିର ଆଉ ମା କେମିତି ଲାଗିଲେ। ମା ନିଶ୍ଚିନ୍ତ ଭାବେ ଭଲ ଲାଗିଥିବେ, କାହିଁକିନା ସମସ୍ତଙ୍କର ପ୍ରିୟ ମା ଶାରଳା ଆମ ଜଗତସିଂହପୁରବାସୀଙ୍କର ତ ବହୁତ ପ୍ରିୟ। ଆଉ ଦେଖନ୍ତୁ କେତେ ସୁନ୍ଦର ଲୋକମାନେ ମାଆଙ୍କ ଉପରେ ଏତେ ଭରସା କରୁଛନ୍ତି, ତାଙ୍କ ପାଖରେ ଡୋରି ବାନ୍ଧୁଛନ୍ତି କି ଯଦି ମୋର ଏଇ ମାନସିକ ପୂରଣ ହେଲା, ତାହେଲେ ମା ନିଶ୍ଚୟ ମୋ ପାଖକୁ ଆସିବେ। ମାଆଙ୍କ ଫଟୋ ମଧ୍ୟ ଆପଣମାନେ ଦେଖି ସାରିଥିବେ। ତାପରେ ଆମେମାନେ କିଛି ଫଟୋ ଉଠେଇକି ଆଉ ଘରକୁ ଫେରି ଆସିଲୁ। ଆପଣମାନେ ଦେଖିଥିବେ ବହୁତ ସୁନ୍ଦର ଲାଗିଛି ମାଆଙ୍କ ମୁହଁଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.